ଆଚ୍ଛା ପାଖରେ ବସି ମୁଁ ରାଜା ରାଣୀ ଗପ ଶୁଣିବି। ଆଖିରେ ଅନ୍ଧ ଫୁଟୁଳି ବାନ୍ଧି ମୁଁ ତାକୁ ଖୋଜିବି। କାହିଁକି ସଙ୍ଗୀତା, କାହିଁକି ତମେ ମତେ ନୂଆ ଜୀବନ ଦଉଥିଲ? କାହିଁକି ଆଶା ମିଳିତ ହେଇ ମୋ ହାତ ଧରି ଜୀବନର ଲମ୍ବା ରାସ୍ତା ଚାଲିଥିଲ? କାହିଁକି ସଙ୍ଗୀତା, କାହିଁକି? ବନ୍ଧୁ କେବେ ବନ୍ଧୁ ହେଇପାରେ ନା, କି ବନ୍ଧୁ କେବେ ବନ୍ଧୁ ହେଇପାରେ ନା। ଧରିନିଅ ଏଇଟା କେଇଟା ମୁହୂର୍ତ୍ତର ଭାବ ପ୍ରବଣତା। ବନ୍ଧୁତ୍ୱରେ ଥାଏ ସ୍ନେହ, ପ୍ରେମ ଆଉ ଅଜସ୍ର ଭଲ ପାଇବା, ଆଉ ବନ୍ଧୁତ୍ୱରେ ଥାଏ କେବଳ ଛଳନା ଆଉ ପ୍ରତାରଣା। ବନ୍ଧୁ, ଆଜି ତ କେବଳ ତମେ ମୋ ବନ୍ଧୁ, କେବଳ ବନ୍ଧୁ। ପ୍ରମିସ୍? Yes, promise.